শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত পঞ্চম স্কন্ধ সপ্তদশ অধ্যায়। সপ্তদশ অধ্যাୟରେ ଗଙ୍ଗାଗମ ମର୍ତ୍ତ୍ୟପୁରେ ଇଳାବୃତରେ ରୁଦ୍ରଦେବ କରନ୍ତି ସଂକର୍ଷଣ ସ୍ତବ। ଶ୍ରୀଶୁକ ଉବାଚ ଶୁଣ ରାଜନ ପରୀକ୍ଷିତ, ସେ ଯଜ୍ଞ ପୁରୁଷ ଚ୍ୟୁତ ମାୟା ବାମନ ଅବତାର, ତାହାଙ୍କ ଯେ ବାମ ପୟର ଯାହା କନିଷ୍ଠ ଅଙ୍ଗୁଳିରେ ବ୍ରହ୍ମାଣ୍ଡ ଭାଜିଲା ନିର୍ଭରେ। ତହୁଁ ଅଦ୍ଭୁତ ଜଳଧାର କିଅ ବା ଦେବା ପଟାନ୍ତର, ଦୁରିତ ନାଶ ସ୍ମରଣେ ପ୍ରାଣୀ ତରନ୍ତି ସ୍ନାନ ପାନେ। ତହୁଁ ଚଳିଲା ଅତି ଖରେ ପଡ଼ିଲା ତୁଙ୍ଗ ପର୍ବତରେ। ଧ୍ରୁବ ପରମ ଭାଗବତ ଜାଣିଲା ବିଷ୍ଣୁ ପଦୋଦକ, ଭକ୍ତି ଯୋଗରେ ବଶ ହୋଇ ଆନନ୍ଦେ ରୋମ ପୁଲକାଇ। ମାର୍ଜନ କରିବା ନିମନ୍ତେ ଶିରରେ ଘେନିଲା ତୁରିତେ। ତେଣୁ ଶପଥ ମୁନିଗଣ ପ୍ରଭାବ ଜାଣି ତତ୍କ୍ଷଣ, ସକଳ ଆତ୍ମା ଭଗବାନେ ତପ ସମାଧି ଯୋଗ ଧ୍ୟାନେ। ମୋକ୍ଷ କାରଣେ ସେ ଭଜନ୍ତି ପ୍ରଭୁର ମହିମା ଜାଣନ୍ତି। ସେ ଜଳ ପାଇ ତୁଷ୍ଟ ହୋଇ ଜଟାରେ ଥୋଇଲେ ସେ ନେଇ। ତହୁଁ ସେ ବହୁତ ପ୍ରକାରେ ଇନ୍ଦୁମଣ୍ଡଳ ଯେ ଶୂନ୍ୟରେ, ତାହାକୁ ଲକ୍ଷ୍ୟ କରିଗଲା ବ୍ରହ୍ମ ସଦନେ ସେ ପଡ଼ିଲା। ତହୁଁ ସେ ଚାରି ଧାରା ହୋଇ ଚତୁର୍ଦ୍ଧା ରୂପକୁ ବହଇ। ଶୁଣ ପରୀକ୍ଷ ନୃପବର, ଏ ନାମ ଚତ୍ୱାର ତାହାର। ସୀତା ଅଳକା ନନ୍ଦା ଦୁଇ, ଚକ୍ଷୁ ଭଦ୍ରା ନାମକୁ ବହି। ଚାରି ଦିଗରେ ଭ୍ରମନ୍ତି, ସିନ୍ଧୁରେ ପ୍ରବେଶ ହୁଅନ୍ତି। ବ୍ରହ୍ମ ସଦନୁ ସୀତା ଯାଇ, କେଶରା ଚଳେ ସେ ଭ୍ରମଇ। ଅଧ ଅଧରେ ଭ୍ରମି ଯାଇ, ଗନ୍ଧ ମାର୍ଦନେ ସେ ପଡ଼ଇ। ତାହାର ସଙ୍ଗରେ ବିହରି, ଭଦ୍ରାଶ ବର୍ଷ ଶୁଦ୍ଧ କରି। ଖାର ସିନ୍ଧୁର ପୂର୍ବ ଭାଗେ ପ୍ରବେଶ କରିଅଛି ବେଗେ। ବ୍ରହ୍ମା ସଦନୁ ଚକ୍ଷୁ ଯାଇ, ମାଲ୍ୟବନ୍ତ ଶିଖେ ପଡ଼ଇ। କେତୁମାଳର ମଧ୍ୟ ଦେଇ, ପଶ୍ଚିମ ସମୁଦ୍ରେ ମିଶଇ। ମେରୁ ଶିଖରୁ ଭଦ୍ରା ଯାଇ, ଉତ୍ତର ଦିଗରେ ଭ୍ରମଇ। ଉତ୍ତର କୁରୁ ବେଢ଼ି ଖରେ, ସମୁଦ୍ରେ ମିଶଇ ଉତରେ। ଅଳକାନନ୍ଦା ନାମ ହୋଇ, ବହୁ ଗିରିରେ ସେ ଭ୍ରମଇ। ସୁବର୍ଣ୍ଣଗିରି ହିମାଳୟ, ତାହାକୁ କରି ସେ ଆଶ୍ରୟ। ଅତି ପ୍ରଖର ବେଗ ବସେ, ପଡ଼ଇ ଭାରତ ବରସେ। ତହୁଁ ଲବଣ ସିନ୍ଧୁ ଜଳେ, ପ୍ରବେଶ ହୁଅଇ ନିଶ୍ଚଳେ। ଅନ୍ୟ ଯେ ନଦ ନଦୀ ଯେତେ, ଶତ ସହସ୍ର ଯେ ଝାମତେ। ନାନା ଗିରିରୁ ଜାତ ହୋଇ, ସିନ୍ଧୁରେ ପ୍ରବେଶନ୍ତି ଯାଇ।
ଭାରତ ବରଷ ରାଜନ ଏ କର୍ମକ୍ଷେତ୍ର ବୋଲି ଜାଣ ଅପରେ ଅଷ୍ଟ ଯେ ବରଷ ସ୍ୱର୍ଗ ଲୋକଙ୍କର ଏ ବାସ ତହିଁ ପୁରୁଷଙ୍କ ଆୟୁଷ 10,000 ଯେ ବରଷ ଦେବତା ତୁଲ୍ୟ ପରାକ୍ରମ ନିତ୍ୟ ସେ ଦିଶନ୍ତି ନବୀନ ପରମ ଆନନ୍ଦେ ସେ ନିତ୍ୟ ବିହାର ଯୁବତୀ ସଙ୍ଗତେ ସ୍ୱର୍ଗ ଭୋଗ ସେ ସୌଭାଗରେ ଦେବେ ରହନ୍ତି ସେହି ପୁରେ ତହିଁରେ ଦେବ ଶ୍ରେଷ୍ଠ ମାନେ ଆନନ୍ଦେ ହରଷିତ ମନେ ସୁର ସୁନ୍ଦରୀ ବୃନ୍ଦ ମେଳେ ବିହାର କରନ୍ତି ନିଶ୍ଚଳେ ଷଡ଼ ଋତୁ ଏକ ସମୟେ ଯହିଁ ଅଛନ୍ତି ଏକଠାଏ ନାନା କୁସୁମ ନାନା ଫଳ ସୁଗନ୍ଧ ସମୀର ଶୀତଳ ବିକଚ ନାନା ପୁଷ୍ପ ଭରେ ଲତାଏ ବେଷ୍ଟିତ ଉପରେ ସଦନ ଆକାରେ ଆଚ୍ଛାଦି ବୃକ୍ଷ ଲତାରେ ଛନ୍ଦା ଛନ୍ଦି ଅତି ମଞ୍ଜୁଳ ମନୋରମ ନିବିଡ଼ ଲତାର ସଦନ ପର୍ବତ ଦ୍ରୋଣୀ ସୁଶୀତଳେ ନିର୍ମଳ ନାନା ଶୀତ ଜଳେ ରୁଚିର ପଙ୍କଜ ସୁନ୍ଦର ସୁସଞ୍ଚ ଦିଶେ ସରୋବର ଜଳରେ ରାଜହଂସ ମାନେ କ୍ରୀଡ଼ନ୍ତି ହରଷିତ ମନେ ଜଳ କୁକୁଟ ଜଳହଂସ ଚକ୍ରକାର ବଣ୍ଡ ସାରସ ମଧୁରେ ନାନା ଧ୍ୱନି କରି ଜଳେ ସେ କ୍ରୀଡ଼ନ୍ତି ବିହରି ଏମନ୍ତେ ନାନା ସୁଖ ସ୍ଥଳେ ସୁର ସୁନ୍ଦରୀ ବୃନ୍ଦ ମେଳେ ଅମର ବୃନ୍ଦ ତୋଷ ଚିତେ ତପ କରନ୍ତି ଯେ ଝାମତେ ତପର ବଳେ ତାହାଙ୍କର କରୁଣା କରନ୍ତି ଶ୍ରୀଧର ନବ ବରଷେ ହେ ରାଜନ ସେ ଯେ ଅନାଦି ନାରାୟଣ ଲୋକର ନିସ୍ତାର କାରଣେ ଅଛନ୍ତି ପ୍ରଭୁ ଅନୁକ୍ଷଣେ ଯେ ପୁଣ୍ୟ ଇଳା ବୃତ ବର୍ଷ ଭବ ଯେ ଏକଇ ପୁରୁଷ ଭବାନୀ ସାପ ଯୋଗୁଁ ତହିଁ ଅନ୍ୟ ପୁରୁଷ ବାସ ନାହିଁ ନ ଜାଣି କେହି ତହିଁ ଗଲେ ତକ୍ଷଣେ ସ୍ତ୍ରୀ ଭାବରେ ମିଳେ ତାହାଙ୍କ ସାପର କାରଣ ପଛେ କହିବା ହେ ରାଜନ ଭବାନୀ କୋଟି ନାରୀ ମେଳେ ଯାହାଙ୍କ ପଦରେ ଖଟିଲେ ସେ ମହାପୁରୁଷଙ୍କ ଶକ୍ତି ଘେନନ୍ତି ଚତୁର୍ବିଧ ମୂର୍ତ୍ତି ଚତୁର୍ଥୀ ତାମସୀ ଯେ ଜାଣ ଯାହାର ନାମ ସଂକର୍ଷଣ ତହିଁ ଶୁଭନ୍ତି ଶିବ ଧ୍ୟାନେ ତାମସୀ ମୂର୍ତ୍ତି ସଂକର୍ଷଣେ ରୁଦ୍ର ଉବାଚ ନମସ୍ତେ ପୁରାଣ ପୁରୁଷ ଅଶେଷ ଗୁଣ ଯହିଁ ବାସ ଅବ୍ୟକ୍ତ ଅନନ୍ତ କାରଣ ଭଜଇ ତୋହର ଚରଣ ବ୍ରହ୍ମା ଈଶ୍ୱର ପର ତୁହି ପ୍ରକୃତି ଥାଇ ତୋର ତହିଁ ଭୂତ ଭାବନ ତୋର ନାମ ତୁ ନାମେ ଏ ଭବ ଖଣ୍ଡନ ଯାହାର ନାମ ଗୁଣ କର୍ମ ମନ ବଚନେ ନୋହେ ଗମ୍ୟ ଅପରେ ମାୟା ଗୁଣେ ଛନ୍ଦି ସଂସାରେ କରିଅଛୁ ବନ୍ଦୀ ମଧୁଆ ସବେ ତାମ୍ର ବର୍ଣ୍ଣ ଶୋଭଇ ତାହାର ଲୋଚନ ଦିଶଇ ଅତି ଭୟଙ୍କର ନାଗବଧୂଙ୍କ ମନୋହର
ଯାହାର ସଦୃଶ ପରେ ନାହିଁ ଏ ବ୍ରହ୍ମାଣ୍ଡ ଭିତରେ। ଉତ୍ପତ୍ତି ପ୍ରଳୟ ପାଳନ ଏ ସର୍ବ ଯାହାର ଭିଆଣ। ଯାହାର ଆଦି ଅନ୍ତ ନାହିଁ ଅନନ୍ତ ନାମ ସେ ବୋଲାଇ। ଯାର ଅସଂଖ୍ୟ ଶିରେ ମହି ସର୍ଷପ ପ୍ରାୟ ବିରାଜଇ। ଯାହାର ତହୁଁ ଜନ୍ମ ହୋଇ ଅଜୟ ସଂସାର ସର୍ଜଇ। ବ୍ରହ୍ମାଦି ଆମ୍ଭେ ଯେ ସକଳେ ସେ ବୁଝୁଁ ଯାର ପାଦ ତଳେ। ରଜୁ ବନ୍ଧନ ପ୍ରାୟ ହୋଇ ଯନ୍ତ୍ରିତ ହୋଇ ଅଛୁ ରହି। ଅନୁଗ୍ରହ ରୁଟି ଯାହାର ଭିଆଣ କରୁ ଏ ସଂସାର। ତ୍ରିଗୁଣ ସଙ୍ଗତେ ବନ୍ଧନ ଯାର ମାୟାରେ ପ୍ରାଣୀ ମନ। ତ୍ରିଗୁଣ ବସେ ମୋହି ହୋଇ ଜନ୍ମର ତତ୍ତ୍ୱ ନ ଜାଣଇ। ତେସନ ମାୟାକୁ ବିସ୍ତାରି ଯେ ପ୍ରଭୁ ଜଗତେ ବିହରି। ତାହାଙ୍କୁ ମୋର ନମସ୍କାର ଯେ ପ୍ରଭୁ ଜଗତ ଠାକୁର। ସୁଜନେ ଶୁଣ ଏହୁ ବାଣୀ ପଞ୍ଚମ ସ୍କନ୍ଧେ ପରିମାଣୀ। ସେ ପ୍ରଭୁ ଚରଣାର ବିନ୍ଦେ ମନ ନିବେଶିୟ ପ୍ରମାଦେ। କହଇ ବିପ୍ର ଜଗନ୍ନାଥ ସୁଜନେ ଶୁଣ ଏ କଥିତ। ମୁହିଁ ପାମର ଦୁରାଚାର ଭୁନାଥ ମୋତେ କୃପା କର।